ଭୟଭୀତ ଚୀନ ହରହର ପାକିସ୍ତାନ ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ ବିକ୍ରାନ୍ତ। କାହିଁକି ତାକୁ କୁହାଯାଉଛି ସମୁଦ୍ରର ସୁଲତାନ? ଭଦ୍ରକ ପରେ କୁଚିନ୍ଦାରୁ ଆସିଲା ସାଂଘାତିକ ଚିତ୍ର। ଗୋମାଂସ ବିକ୍ରି ପାଇଁ ହେଉଥିଲା ପ୍ୟାକିଂ। ଓଡ଼ିଶା ପ୍ରିଭେନ୍ସନ ଅଫ୍ କାଓ ସ୍ଲଟର ଆକ୍ଟର ବାରମ୍ବାର କାହିଁକି ହେଉଛି ଉଲ୍ଲଂଘନ? ମାଲକାନଗିରି ଆଶ୍ରମ ସ୍କୁଲ ଛାତ୍ର ମୃତ୍ୟୁ ଘଟଣାରେ ସାଂଘାତିକ ଅବହେଳା। ପିଲାଙ୍କୁ ଚିକିତ୍ସା ନ କରି ଘରେ ଛାଡ଼ି ଦେଇଥିଲେ ସ୍କୁଲ କର୍ତ୍ତୃପକ୍ଷ। ଉତ୍ତରଦାୟିତ୍ୱ ନେବେ କି ବିଭାଗୀୟ ମନ୍ତ୍ରୀ? ଏ ଖବର ସହ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ମୋ ସହ ଦେଖନ୍ତୁ ଆଜି ସନ୍ଧ୍ୟା 7ଟାରେ ପ୍ରାଇମ ଓଡ଼ିଶା।